तो जो मैंने आपण टाटू आर्टिस्ट हाँपाई कि चाहूबे निजर क्यारियर बनवाई कि चाहूबे से कौन कहना चाहिए कहीं मुझे ये आसिक क्यारिअर कर तो से भी निहाती एक कार्यक्रम सहप्रायोजक स्टालवर्ड प्रोजेक्ट्स प्राइवेट लिमिटेड शैलेश विहार भुवनेश्वर नमस्कार स्मार्ट ओडियार गोटे फ्रेश एपिसोड को आपण समस्त स्वागत करुच्ची मु आपणकर आरजे सोनालिशा आपण मैंने देखुंत 91.9 सिद्धार्थ एफएम रो सोशल हैंडल रे तो सबुथर भाई आज भी सोनालिशा आसी आपण पाखे हाजिर हो जाइए सांगे नहीं छुणी स्मार्ट अतिथि को तेरे आज जी स्मार्ट अतिथि अच्छा से होती छुणी टाटू आर्टिस्ट तेज बेस लेट करवानी डायरेक्टली सहित मिट करवा से होती लिड्स टाटू रो फाउंडर मानस रंजन दास सर चलन शो को वेलकम करवा सर नमस्कार नमस्कार स्मार्ट ओडिया शो को आप स्वागत तो प्रथम आपखु जानापी चाहिए कि जो टाटू आर्टिस्ट हाँपाई कि कहीं चिंता करते कहीं छोट बलू मत आर्ट उपर मैंने जीवार मत छोट बल भल आर्ट हुए तो सेबे भावुली ए लाइन रे जियापाई तो से लाइन रे आसीगले तो आम जहाँ शुणीचु कि कौटि ना कौटि जो मैंने टाटूस बना स्पेशल ट्रेनिंग किसी नहीं था तो सेमती आप स्पेशल ट्रेनिंग नहीं टाटू ओके तो टाटू भितर को टाटू सब आप बना अच्छी नेम टाटू अच्छी पोर्ट्रेट टाटू कलर टाटू मॉडिफिकेशन एमती सब 3D टाटू एम सब बहुत टाटू अछि एंड आमे जे जानछु तार प्राइस भी सब रो अलग अलग थाए साइज को नै कि तो आमो दर्शक मानुंगो आमो श्रोता मानुंगो कहि दियंतु कि कोन केते प्राइस रहै छि आपनकर हमर तो एमती स्टार्टिंग प्राइस 500 किंतु पर स्क्वायर इन 300 तो जो हिसाब रे जे जेमती बनेबे सही बनेबे सही हिसाब रे तो कोठ ना कोठे आमे सुनिछु जो माने टाटू बनांदी से माने सेई भड़या हाइजीन मेंटेन करबा दरकार तो आपन सब बेसिकली जे माने टाटू बनिया पे आस्थांदी को जिन प्रति बेस ध्यान देते कि हाइजीन मेन्टेन करता आम तो 100% हाइजीन रोचे कहीं आम कस्टमर आगे ही सब जिन न्यू ओपन कराए कहीं कौ जिन कह लग न था आम सब जिन देखे ही कस्टमर को आगे कम कर तो आम शुणीचु जिते जो मैंने टाटू बनई था कि रेस्ट्रिक्शन थाए कि यहाँ खाइबे कि सैटा खाइबे कि ये जिनसटा यूज करें कि ऑयल मसाज करेंगे एमती किसी थाए तो आम दर्शक मानक जो मैं टाटूज बनई थे तो कते दिन पर्यटन खावा पीबार रेस्ट्रिक्शन थाए एंड कौ कौ दिग प्रति बेस ध्यान देवा दरकार मिनिमम तो टाटू कलापर खटा खावाटा मना अच्छी पा बजाटा पा आफ्टर 7 दिन जाक जगार अच्छी वर्कआउट जो मैंने करना वर्कआउट करने तो ताकू प्रॉपर्ली बेसलिन हो कि कौन 7 डेज या 15 दिन मिनिमम 15 डेज रखा पड़ो तो कौट ना कौटे टाटू जो मैंने बना तो गोटे खुशी मन में जाते हैं बनवाई बट जब जो मैंने नेम टाटू बन था जदि आग को जाए कि गोटे प्रॉब्लम हुए से माने सेटा को जहाँ भी हेले चाहते कि नहीं सेटा को से माने इरेज कर देबे तांको बॉडी रो तो सेथिपें कि भी पुनी आपन मानन को पाको से माने जाय थाने ताको इरेज करिया पें कि पर से जो लेजर लाइट द्वारा ताको जो इरेज करा हो छी टैटू को सेटा बॉडी ऊपर केते बैड इफेक्ट पको हो छी से मिज तो मु कहि परिबेनी काईना सेटा डॉक्टर भी करूछन आज काली हॉस्पिटल रे भी हेलाणी तो सेटा हमर एते नॉलेज नहीं हम खाली कवर अप ही करि परु तो लेजर ट्रीटमेंट ऊपर सेमती किछ आईडिया नहीं तो आपण रिमूव करंती नी ताको कवर अप करबा पय के काम कर थांती जोटा थाए नेम आ ऊपर आउ किछ न्यू डिजाइन करी जोटा आउ सेटा जणा पड़िवनी जोटा फास्ट हेथिबो तो आमे सुनिछु घर लोक समस्ते चांती पुओ हमर पाठ पढुची कि झी हमर पाठ पढुची आगो को चाहे कि गोटे भलो जॉब टे करू डॉक्टर हो इंजीनियर हो नले कोनो सोटे गवर्नमेंट जॉब टे करू तो आपण निजरो बिजनेस स्टार्ट करथिले तो घर लोकन को सपोर्ट केते थिला घर लोकन घर तो सपोर्ट नथिला काई ना घर लोक सब गवर्नमेंट सर्विस करंती तो बाबा कहउथिले जे ए लाइन रे जणे थरे ही आसीओ करिया पई तापरे बाबा राजी हे कि माने आपण कन्विंस करै थिले आज्ञा अच्छा तापरे बाबा को सपोर्ट थिला कि जे जणो सपोर्ट रे मु जाईथिली सिखिया पई सिखला परे तापरे घरे जानिले हां एटा चालुची काम भी ठीक ठाक होउची तापरे एबे सब सपोर्ट ठीक ठाक अछि तो आमे सुनिछु जेते बेले बिजनेस रो कथा आसे सेठी कोट ना कोठी जहा भी हेले आपणकर आगो को जाय कि प्रॉफिट कथा भी आसी थाए लॉस कथा भी आसी थाए प्रॉफिट हेले त ठीक अछि जदि किछि लॉस होय केमती कोन मैनेज करंदे लॉस तो सेमती किसी ना कहीं आमर एथेरे भल प्रॉफिट अच्छी लॉस एमती लोक किए आसीआर थी जदि किसी वर्षा है कि कौन सेमती आसी पारती कहीं मोर बहुत दिन आगुरी यहाँ बिजनेस त
ଲୋକ ସବୁଦିନ ମୋର ପ୍ରପର୍ଲି 8-10 ଏମିତି ଆସିବା କଥା ଆସୁଛି। ତାମାନେ ଆପଣ କହୁଛନ୍ତି କି ଜଣେ ଟାଟୁ ଆର୍ଟିଷ୍ଟ ହେଇକି ତା ଫ୍ୟାମିଲିକୁ ଚଳେଇ ପାରିବ ଆରାମସେ ଆରାମସେ ଚଳେଇ ପାରିବେ। ତ ଯେଉଁମାନେ ଆପଣଙ୍କ ଭଳି ଟାଟୁ ଆର୍ଟିଷ୍ଟ ହେବା ପାଇଁ କି ଚାହୁଁଥିବେ, ତାକୁ ନେଇକି ନିଜର କ୍ୟାରିୟର ବନେଇବା ପାଇଁ କି ଚାହୁଁଥିବେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? କାହିଁକିନା ମୁଁ ହିଁ ନିଜେ ଏଠିକି ଆସିକି କ୍ୟାରିୟର କରିଛି, ତ ସେମାନେ ବି ନିହାତି କରିପାରିବେ। ତ ବର୍ତ୍ତମାନ ତ ଆପଣଙ୍କୁ ଅନେକ ଦର୍ଶକ ଦେଖୁଛନ୍ତି, ଅନେକ ଶ୍ରୋତା ବି ଆପଣଙ୍କୁ ଶୁଣୁଛନ୍ତି, ତ ଏଠି ତାଙ୍କ ପାଇଁକି ଗୋଟେ ପ୍ରଶ୍ନ ରହିବ ମୋ ସାଇଡ଼ରୁ କି ଆପଣ କିଛି ସ୍ପେଶାଲ ଟ୍ରେନିଂ ଦେଉଛନ୍ତି କି ପିଲାମାନଙ୍କୁ? ଆଉ ଯେଉଁମାନେ ବି ସପୋଜ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଯଦି ସେମାନେ ଆପଣଙ୍କ ପାଖକୁ ଯାଇକି ଟାଟୁ ବନେଇବା ପାଇଁ ଚାହୁଁଥିବେ ବା ଆପଣଙ୍କ ପାଖକୁ କିଛି ସ୍ପେଶାଲ ଟ୍ରେନିଂ ନେବା ପାଇଁ ଚାହୁଁଥିବେ, କେମିତି କ'ଣ ଆପଣଙ୍କୁ କଣ୍ଟାକ୍ଟ କରିବେ? ମୋର ପେଜ୍ ଅଛି, ଇନଷ୍ଟାଗ୍ରାମରେ ଅଛି, ଫେସବୁକରେ ବି ଅଛି। ମୋତେ ଯଦି ବି ଆପଣମାନେ ଯଦି ବି ଚାହିଁବେ କଣ୍ଟାକ୍ଟ କରିବା ପାଇଁ ଲିଷ୍ଟ ଟାଟୁରେ କଣ୍ଟାକ୍ଟ କରିପାରିବେ, ସେଥିରେ ମୋ ନମ୍ବର ଅଛି। ତ ପ୍ରତ୍ୟେକ ମଣିଷଙ୍କର କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ ଆଗକୁ ଯାଇକି କିଛି ନୂଆ କରିବା ପାଇଁକି, ତ ଆପଣଙ୍କର ସେମିତି ଆଗକୁ କ'ଣ ସବୁ ନୂଆ କରିବାର ପ୍ଲାନ୍ ରଖିଛନ୍ତି? ମୋର ତ ସବୁ ଜାଗାରେ ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବାର ଅଛି, ଅଲରେଡ଼ି ମୋର 2 ବ୍ରାଞ୍ଚ କଟକରେ ଅଛି, ତ ଆଗକୁ ଆଗକୁ ସବୁ ପିଲାଙ୍କୁ ଶିଖେଇକି ଗୋଟେ ଗୋଟେ ଜାଗାରେ ସବୁଆଡ଼େ ବ୍ରାଞ୍ଚ। କେବଳ ଟାଟୁର ସପ୍ କରିବେ ନା ନାହିଁ, ତା ସହିତ କିଛି ମଲ୍ଟି ବିଜନେସ୍ ବି କରିବେ? ସେମିତି ଆର୍ଟ ଉପରେ ସବୁ କରିବାକୁ ଚାହେଁ। ନିହାତି ଭାବରେ ଆମେ ବି ଆଶା କରୁଛୁ ଯାହା ବି ଆପଣଙ୍କର ସ୍ୱପ୍ନ ଅଛି ବହୁତ ଜଲ୍ଦି ମହାପ୍ରଭୁ ତାକୁ ପୂରଣ କରନ୍ତୁ। ତେବେ ଟାଇମ୍ ହେଇଯାଇଛି ବର୍ତ୍ତମାନ ଆମ ସ୍ମାର୍ଟ ଓଡ଼ିଆ ଶୋରେ ରାପିଡ୍ ଫାୟାର୍ର, ତ ମୁଁ ରାପିଡ଼ଲି ବର୍ତ୍ତମାନ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବି ଆଣ୍ଡ ରାପିଡ଼ଲି ଆପଣ ତାର ଆନ୍ସର୍ ଦେବେ। ରେଡ଼ି ଅଛନ୍ତି? ଯିବା। କେବେ ଏମିତି ହେଇଛି ଟାଟୁ କରୁ କରୁ ଭୁଲରେ ମାନେ ଡ୍ରଇଂଟା ଭୁଲ ହେଇଯାଇଛି ଆଉ ଆପଣ କଷ୍ଟମରକୁ କହିଛନ୍ତି କି ଏଇଟା ଗୋଟେ ନୂଆ ଡିଜାଇନ, ଏମିତି କହିକି ତାକୁ ବୁଲେଇକି ସେଇ ଡିଜାଇନ୍ଟା ପୁଣି କରିଛନ୍ତି ଆଗକୁ ବଢ଼େଇଛନ୍ତି? ସେମିତି ପ୍ରିଣ୍ଟ ଆଉଟ୍ ଦୋକାନରେ ଆଣିଲା ବେଳେ ତ ଗୋଟେ ଲେଟର ଭୁଲଭାଲ ହେଇଯାଇଥିଲା, ତ କଲା ପରେ କଷ୍ଟମର ତାଙ୍କ ଘରକୁ ଯାଇ ଦେଖିଲା ପରେ ଯେ ଭାଇ ମୋର ଗୋଟେ ଭୁଲ ହେଇଯାଇଛି, ତ କ'ଣ କରିବା? ତାପରେ ସେ ତା ପରଦିନ ନେକ୍ସଟ ଦିନ ଆସିଥିଲେ, ତାକୁ ମୁଁ ପୁଣି ଆଉ ଥରେ ମୋଡିଫିକେସନ କରି ଠିକ୍ଠାକ୍ କରି ତାଙ୍କୁ କରିଥିଲି। ତ କେବେ ଏମିତି ହେଇଛି ଲାଇଫରେ ଗୋଟେ କେଉଁ ସୁନ୍ଦର ଝିଅକୁ ଦେଖିକି ତାକୁ ଫଲୋ କରିକି ଯାଇଛନ୍ତି? ସେମିତି ତ ହେଇଛି। କେବେ ଘରେ ମିଛ କହିକି ଧରା ପଡ଼ିଛନ୍ତି ଆଉ ମାଡ଼ ହେଇଛି? ହଁ ସେମିତି ହେଇଛି। ସାଙ୍ଗମାନଙ୍କ ସହିତ କ୍ଲାସ୍ ବଙ୍କ କରିକି କେବେ ଯାଇଛନ୍ତି ବୁଲାବୁଲି କରିବା ପାଇଁ, ଫିଲ୍ମ ଦେଖିବା ପାଇଁ? ନାଇଁ ବୁଲାବୁଲି କରିବା ଯାଇଛି, ଫିଲ୍ମ ଦେଖିବା ପାଇଁ। ଯଦି ଆପଣଙ୍କୁ ଗୋଟେ ଚାନ୍ସ ଗୋଟେ ଦିଆଯାଏ କି ଆପଣ ଓଡ଼ିଶା ଭିତରେ ରହିକି ଟାଟୁ ଆର୍ଟିଷ୍ଟ ହେବେ ଆଉ ଆଉ ଗୋଟେ ଚାନ୍ସ ମିଳିବ ଆପଣଙ୍କୁ ଓଡ଼ିଶା ବାହାରେ ଯାଇକି ଆପଣ କାମ କରିବେ ଆଣ୍ଡ ତା ପାଇଁକି ଆପଣଙ୍କୁ ପେମେଣ୍ଟ ବି ଅଧିକା ମିଳିବ, ତାହେଲେ ଆପଣ କେଉଁଠି ରହି କାମ କରିବାକୁ ପସନ୍ଦ କରିବେ? ମୁଁ ତ ଫାଷ୍ଟ ପସନ୍ଦ କରି ମୋରି ଜାଗାରେ ହିଁ ରହି କରିବା ପାଇଁ ଓଡ଼ିଶାରେ। କେବେ ପୁଅ ପିଲା ହେବାର ଫାଇଦା ଉଠାଇଛନ୍ତି? ମାନେ ସବୁ ଝିଅଙ୍କ ମନା କରୁଛନ୍ତି ଏଠି ଯାଉନି ସେଠି, ପୁଅ ପିଲା ହେବାର ମାନେ ରାତି ବି ଅସୁବିଧା ହଉ ସୁବିଧା ହଉ ସମସ୍ତଙ୍କ ପ୍ରତି ମୁଁ ଯାଇ ଠିଆ ହେବାକୁ ମୋତେ ଭଲ ଲାଗେ, ସେଇଟା ହିଁ ମୁଁ ଭାବେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଗୋଟେ ଆଉ ଗୋଟେ ଗେମ୍ର ଯାହାର ନାଁ ହେଉଛି ଟଙ୍ଗ୍ ଟ୍ୱିଷ୍ଟର। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଲାଇନ୍ କହିବି, ସେ ଲାଇନ୍କୁ ଆପଣ 3 ସ୍ପିଡ଼୍ରେ କହିବେ। ଆଳୁ ବାରପଳ ସାରୁ ବାରପଳ, ବାର ବାରପଳ ଚବିଶ ପଳ। ଆଳୁ ବାରପଳ ସାରୁ ବାଳପର, ବାଳ ବାଳପର ଚବିଶ। ଆଳୁ ବାରପଳ ସାରୁ ବାରପଳ, ବାର ବାରପଳ ଚବିଶ ପଳ। ଆରୁ ବାରପଳ ଆଳୁ, ଆଳୁ ବାରପଳ ସାରୁ ବାଳପଳ, ବାର ବାରପଳ ଚବିଶ ପଳ। ସ୍ପିଡ଼୍ରେ ଆରୁ ବାଳପଳ ଆରୁ ନାହିଁ ଆଳୁ, ଆଳୁ ବାରପଳ ସାରୁ ବାଳପଳ। ଏମିତି ଗେମ୍ କେବେ ଖେଳନ୍ତି? ଏମିତି ତ ଗେମ୍ କେବେ ଖେଳିନି। ଆଚ୍ଛା, ଆମର ଗୋଟେ ଅଛି କି ଯଦି ଆପଣ ଗେମ୍ରେ ଠିକ୍ଠାକ୍ ସେ ପରଫର୍ମାନ୍ସ ଦେଇପାରୁନାହାନ୍ତି, ନିଜର ଠିକ୍ସେ ପରଫର୍ମ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ସ୍ୱିଟ୍ ବାଲା ପନିଶମେଣ୍ଟ ରହିବ। ତ ଟାଇମ୍ ହେଇଯାଇଛି ପନିଶମେଣ୍ଟର, ତ ଆପଣ ରେଡ଼ି ପନିଶମେଣ୍ଟ ନେବା ପାଇଁକି? ପନିଶମେଣ୍ଟ ହେଉଛି ଆପଣଙ୍କ ପାଇଁକି ଏହା, ଭାବି ନିଅନ୍ତୁ ଆପଣଙ୍କ ସାମ୍ନାରେ ଗୋଟେ ସୁନ୍ଦର ଝିଅଟେ ଠିଆ ହେଇଛନ୍ତି, ଏଇ କ୍ୟାମେରା ଜଣକ ହେଉଛନ୍ତି ପୁରା ସୁନ୍ଦର ଝିଅ ଆପଣଙ୍କର, ଠିକ୍ ଅଛି? ଆଉ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛନ୍ତି, ଆପଣଙ୍କୁ ଭାରି ପସନ୍ଦ ଆସିଯାଇଛି ସେ ଝିଅଟି, ସିଧା ସିଧା ତ ଯାଇକି କହିପାରିବେନି ଯେ ମୁଁ ତୁମକୁ ଭଲ ପାଉଛି କି ତୁମକୁ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ କି ଚାହୁଁଛି, ତ ଆପଣ ସାଇଡ଼୍ରୁ ଠିଆ ହେଇକି ଗୋଟେ କମେଣ୍ଟ ମାରିଲା ଭଳିଆ ମାରୁଛନ୍ତି, କେମିତି କ'ଣ ମାରିବେ? ତାକୁ କୁହ, ମୋତେ କ'ଣ ଦେଖିକି କହୁଛ? ସେ ଝିଅଟା ହେଉଛି ସେ ସୁନ୍ଦର ଝିଅଟା ହେଉଛି ସେ କ୍ୟାମେରା, ସେ ଝିଅ କହିବ ମୁଁ ଯିବିନି, କିଏ କି ତମେ, ତମ ସାଙ୍ଗରେ ଯିବି? ଏଇଠି ପାଖରେ ଦେଖୁଛ ତ ପୋଲିସ ଷ୍ଟେସନ ଅଛି, ଯାଇକି ସିଧା ଗୋଟେ କମ୍ପ୍ଲେନ୍ ଦେଇଦେବି ତମ ନାଁରେ। କେବେ ଏମିତି ଝିଅକୁ ଦେଖିକି କମେଣ୍ଟ ମାରିଛନ୍ତି? ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ବିଷୟରେ ବହୁତ କିଛି କଥା ଜାଣିକି। ତେବେ ଲାଷ୍ଟକୁ ପଚାରିବା ପାଇଁ ଚାହିଁବି, ଆଜି ଆପଣ ଆମ ସ୍ମାର୍ଟ ଓଡ଼ିଆ ଶୋର ଅତିଥି, କ'ଣ କହିବେ ସ୍ମାର୍ଟ ଓଡ଼ିଆ ଶୋ ବିଷୟରେ ଆଣି କେତେ ଏନ୍ଜୟ କଲେ ଆଜିର ଶୋକୁ? ମୋତେ ବହୁତ ଲାଗିଲା ଭଲ, ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା, ଯାହା ହଉ ଏମିତି
କିଛି କହିବା ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଆପଣଙ୍କ ପାଖକୁ। ବହୁତ ଭଲ ଲାଗିଲା ନିହାତି ଭାଇ, ଆମକୁ ବି ବହୁତ ହି ଭଲ ଲାଗିଲା କି ଆପଣ ଆପଣଙ୍କ ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରି ଆମ ଶୋ ସ୍ମାର୍ଟ ଓଡ଼ିଆକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଯାଇଛି, ଆପଣଙ୍କର ଆର୍ଜି ସୋନାଲିସାକୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବି ଆଉ କିଛି ନୂଆ ଅତିଥିଙ୍କ ସହିତ। ସେତେବେଳେ ସେ ଟ୍ୟୁନ୍ କରି ରଖିଥାନ୍ତୁ 91.9 ସିଦ୍ଧାର୍ଥ FM। ଚମିକି କହୁଥାନ୍ତୁ, ଖୁବ୍ ଚମିଲା ରହୁଛି, ନମସ୍କାର।